ଦେଖନ୍ତୁ, ଏଟା ତ ପୂର୍ବରୁ ନିଷ୍ପତ୍ତି ହେଇଥିଲା ରଥଯାତ୍ରା ସମୟରେ ଓପେନ୍ କରିବା ପାଇଁ, ଏ ସରକାରର କୌଣସି ବାହା ନେବାର ନାହିଁ। ତଥାପି ସାଧାରଣ ସେ ଯେଉଁ ପରିପାକ ଭାବରେ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତି କରିଛନ୍ତି ଉଭୟ ବିଜେପି ଆଉ ବିଜେଡି, ଉଭୟ ରାଜନୀତି କରୁଛନ୍ତି, ସେଥିରେ ରତ୍ନଭଣ୍ଡାର ଖୋଲିବା ପାଇଁ କଂଗ୍ରେସ ଆନ୍ଦୋଳନ କରିଥିଲା। ଯଦି ଆସନ୍ତାରେ ପୁନର୍ବାର ତାଙ୍କ SOP ଆଜି ଜାରି କରନ୍ତୁ, ଆସନ୍ତାକାଲି ତାକୁ ଖୋଲନ୍ତୁ, ନହେଲେ କଂଗ୍ରେସ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବ।